ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିଂହଦ୍ୱାର ଆସନ୍ତାକାଲି କ'ଣ ହେବାକୁ ଯାଉଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ସୋହନଙ୍କ ମା କସ୍ତୁରୀକୁ ଡାକିଛନ୍ତି ଖାଇବା ପାଇଁ ଓ ଏ କଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୋହନଙ୍କ ମାମୁଁ ଓ ସେ ଦେଖିଛନ୍ତି ଯେ କସ୍ତୁରୀ ହାତ ଧରି ତାଙ୍କ ଅପା ନେଇଯାଉଛନ୍ତି ତାଙ୍କୁ ଖାଇବା ପାଇଁ ଦେବା ପାଇଁ ଓ ବାଟରେ ଡାକୁଛନ୍ତି ଜଟ ଓ କହୁଛନ୍ତି ଯେ, "ଅପା, ତୋତେ କ'ଣ ଶୋଇବା ପାଇଁ ଟାଇମ୍ ହେଇନି?" ଓ ଏହାପରେ ତାଙ୍କ ମା କହୁଛନ୍ତି, "ତୁ ଯଦି ଶୋଇବାର ଅଛି, ଯା ଶୋଇବୁ। ମୋ ତୁ ମୋ ଶୋଇବାରୁ ତୁ କ'ଣ ପାଇବୁ?" ଓ ଏହାପରେ ଆଶ୍ଚର୍ଯ୍ୟ ହୋଇ ଜଟ ତାଙ୍କ ଭଣଜାକୁ ଡାକୁଛନ୍ତି ଓ କହୁଛନ୍ତି, "ମୁଁ ଯାହା ଦେଖିଲି, ତୁ ସେୟା ଦେଖିଲୁ ତ ନା ଦେଖିପାରିଲୁନୁ?" ଏହାପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସୋହନଙ୍କ ବଡ଼ ଭାଇ ଓ କହୁଛନ୍ତି, "ମା ପୁଣି ଏମିତି କାହିଁ କରୁଛି?" ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ, ସୋହନକୁ ଫୋନ୍ କରିଛନ୍ତି ଦିଶା ଓ କହୁଛନ୍ତି ଯେ, "ମୁଁ ଯାହା ଚାହିଁବି ସେୟା କରିବୁ।" ଓ ଏହାପରେ ସୋହନ କହୁଛନ୍ତି, "ତମେ ତାହେଲେ ମୋତେ କ'ଣ ବ୍ଲାକମେଲ୍ କରୁଛ?" ଓ ଏହାପରେ ଦିଶା କହୁଛନ୍ତି, "ହଁ, ବ୍ଲାକମେଲ୍ କରୁଛି। କ'ଣ ହେଇଗଲା ସେଠୁ?" ଓ ଏ କଥାକୁ ବାହାରେ ଥାଇ ଶୁଣି ଦେଉଛନ୍ତି କସ୍ତୁରୀ।